ଏଥିରେ କୌଣସି ନୂଆ ନାଁ ବା ନୂଆ ଚେହେରା ନୁହନ୍ତି, କାରଣ ଓଡ଼ିଶାରେ ଅନେକ ବା ବିଭିନ୍ନ ସମୟରେ ସେ କାର୍ଯ୍ୟ କରିଛନ୍ତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ ରହିଛନ୍ତି ଏବଂ ନିଜ ଦାୟିତ୍ୱକୁ ସୁଚାରୁ ରୂପରେ ସମ୍ପାଦନ କରିଛନ୍ତି। ତେଣୁ ଯେତେବେଳେ ସେ ରାଜ୍ୟରେ ଚାକିରି କରୁଥିଲେ ବା ଯେତେବେଳେ ବିଭିନ୍ନ ପଦପଦବୀରେ ରହିଥିଲେ ସେ ସମୟରେ ମଧ୍ୟ ତାଙ୍କର ଭୂମିକାକୁ ନେଇ ଅନେକ ଚର୍ଚ୍ଚା ହୁଏ, ତାଙ୍କର କାର୍ଯ୍ୟଶୈଳୀକୁ ନେଇ ଅନେକ ଚର୍ଚ୍ଚା ହୁଏ ଏବଂ ବର୍ତ୍ତମାନ ରାଜ୍ୟ ସରକାର ପୁଣି ଥରେ ତାଙ୍କ ଉପରେ ଭରସା କରିଛନ୍ତି ଏବଂ ରାଜ୍ୟର ସର୍ବୋଚ୍ଚ ପଦ ଅର୍ଥାତ୍ ପୋଲିସ ଅଧିକାରୀ ବା ପୋଲିସ ମୁଖିଆ ଭାବରେ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଏ ହେଉଛି ଆଜିକାର ଚିତ୍ର, ଯେତେବେଳେ ପୋଲିସ ମୁଖ୍ୟାଳୟରେ ପହଞ୍ଚିଥିଲେ ୱାଇବି ଖୁରାନିଆ ଏବଂ ସେ ସମୟରେ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ପୋଲିସ ମୁଖ୍ୟାଳୟର ଏହି ଚିତ୍ର ଆମେ ଦେଖାଉଛେ ଆପଣଙ୍କୁ। ତାଙ୍କୁ ପ୍ରଥମେ ତ ସ୍ୱାଗତ କରାଯାଇଥିଲା, ତାପରେ ପରେ ସେ ସିଧାସଳଖ ସେ ଯେଉଁ କୋଠରୀରେ ବସିବେ ବା ଚାମ୍ବରରେ ବସିବେ ସେ ଚାମ୍ବରକୁ ଯାଇଥିଲେ, ଯେଉଁଠି ପୂର୍ବରୁ ବସୁଥିଲେ ବିଦାୟୀ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ଏବଂ ସେ ମଧ୍ୟ ଆଜି ଉପସ୍ଥିତ ରହିଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ବର୍ତ୍ତମାନ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଜାରି ରହିଛି। ଏ ଚିତ୍ର ହେଉଛି ଜଣେ ବିଦାୟୀ ଡିଜିପି ଏବଂ ଅନ୍ୟ ଜଣେ ହେଉଛନ୍ତି ନୂଆ କରି ଯିଏକି ରାଜ୍ୟରେ ଡିଜିପି ଭାବରେ ଦାୟିତ୍ୱ ନେବେ। ତେଣୁ ଏ ସମୟ ମଧ୍ୟ ଏକ ଭିନ୍ନ ସମୟ, କାରଣ ପୁରୁଣା ଡିଜିପି ଯିଏ ରହିଛନ୍ତି ତାଙ୍କର ଅଭିଜ୍ଞତା ଅନୁଭବ ସେ କଥା ନିଶ୍ଚୟ ବାଣ୍ଟିବେ, ସରକାରୀ କ୍ଷେତ୍ରରେ କ'ଣ ସବୁ କାର୍ଯ୍ୟ କରିବା ପାଇଁ ବାକି ରହିଛି, କ'ଣ ସବୁ ଯୋଜନା ବା କ'ଣ ସବୁ ରଣନୀତି ନେଇ ପୋଲିସ ଆଗକୁ ବଢ଼ୁଛି ସେ ସମ୍ପର୍କରେ ମଧ୍ୟ ନିଶ୍ଚୟ ଆଜି ଅବଗତ କରାଇଥାଇ ପାରନ୍ତି। ଅନ୍ୟପଟେ ଆମେ ଯେଉଁ ଚିତ୍ର ଦେଖାଉଛେ ସେ ଜାଗାରେ ଅର୍ଥାତ୍ ଏହି କୋଠରୀରେ ବର୍ତ୍ତମାନ ଏକ ମିଟିଂ ବା ବୈଠକ ଜାରି ରହିଛି, ଯେଉଁଠି ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଅନୁମାନ କରାଯାଇପାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା, କାରଣ ତମାମ ବରିଷ୍ଠ ଅଧିକାରୀ ଏବଂ ବିଦାୟୀ ପୋଲିସ ଡିଜିପି ତା ସହିତ ୱାଇବି ଖୁରାନିଆ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏ ଆଲୋଚନାର ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ବର୍ତ୍ତମାନ ସୂଚନା ମୁତାବକ ଆଉ କିଛି ସମୟ ପରେ ୱାଇବି ଖୁରାନିଆ ସାମ୍ବାଦିକମାନଙ୍କୁ ସମ୍ବୋଧନ କରିବେ। ରାଜ୍ୟ ପରିପ୍ରେକ୍ଷୀରେ ସେ କ'ଣ ଆଶା ଅପେକ୍ଷା ରଖିଛନ୍ତି, ତାଙ୍କୁ ବା କ'ଣ ସବୁ ନିର୍ଦ୍ଦେଶ ରହିଥାଇପାରେ ବା ରାଜ୍ୟକୁ କିଭଳି ଭାବରେ ସେ ସୁଶାସନ ଦେବେ, ସେ ଦିଗରେ କ'ଣ ସବୁ ଯୋଜନା ରହିଛି ସେ ସମ୍ପର୍କରେ ହୁଏତ ଅବଗତ କରାଇପାରନ୍ତି। ସେଭଳି ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ କ'ଣ ରହିଛି, ଆହ୍ୱାନ କ'ଣ ରହିଛି, ସେସବୁ ଆହ୍ୱାନକୁ ସେ କେମିତି ଗ୍ରହଣ କରିବେ ଏବଂ କେମିତି କାର୍ଯ୍ୟ କରିବେ ସେ ସମ୍ପର୍କରେ ମଧ୍ୟ ସମ୍ୟକ ହୁଏତ ସୂଚନା ଦେଇପାରନ୍ତି ୱାଇବି ଖୁରାନିଆ। ତେଣୁ ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ ଏବଂ ରାଜ୍ୟର ପୋଲିସ ଡିଜି ଭାବରେ ଯେତେବେଳେ ୱାଇବି ଖୁରାନିଆ ଆଜି ଦାୟିତ୍ୱ ନେଉଛନ୍ତି ଏବଂ ଦାୟିତ୍ୱ ନେବା ପରେ ତାଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ଆସୁଛି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ପ୍ରଥମ ପ୍ରତିକ୍ରିୟାରେ ବା ପ୍ରଥମେ ଯେତେବେଳେ ଗଣମାଧ୍ୟମକୁ ସେ ସମ୍ବୋଧନ କରିବେ ସେ ସମୟରେ ସେ କ'ଣ ସବୁ କହୁଛନ୍ତି, ରାଜ୍ୟ ପରିପ୍ରେକ୍ଷୀରେ କ'ଣ ସବୁ ଯୋଜନା କରିଛନ୍ତି ବା ଚିନ୍ତା କରିଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ହେଉ, ଚୋରା କାରବାର ରୋକିବା ହେଉ ବା ନିଶାଦ୍ରବ୍ୟ ଚାଲାଣ କାରବାର ରୋକିବା ହେଉ ବା ଅନ୍ୟପଟେ ମାଓ ଦମନ କାର୍ଯ୍ୟକଳାପ ହେଉ, ଏସବୁ ଦିଗରେ ତାଙ୍କର ଯୋଜନା କ'ଣ ଅଛି, ରଣନୀତି କ'ଣ ଅଛି, ହୁଏତ ସେ ସମ୍ପର୍କରେ ମଧ୍ୟ ଅବଗତ ଆଜି ସାମ୍ବାଦିକମାନଙ୍କୁ ଯେତେବେଳେ ସମ୍ବୋଧନ କରିବେ ଲୋକେ ଅବଗତ ହୋଇପାରନ୍ତି। ତେଣୁ ଲଗାତାର ଭାବରେ ଏହି ଖବର ଉପରେ ଆମେ ନଜର ରଖିଛୁ। ଆମ ପ୍ରତିନିଧି ନବେଶ ମଧ୍ୟ ଆମ ସହିତ ଅଛନ୍ତି ଏବଂ କିଛି ସମୟ ତଳେ ଆମେ ଦେଖୁଥିଲେ ଯେତେବେଳେ ନେମ୍ପ୍ଲେଟ୍ ପରିବର୍ତ୍ତନ ହୋଇଥିଲା, ଅର୍ଥାତ୍ ଯେଉଁ ଚାମ୍ବରରେ ବସୁଥିଲେ ଅରୁଣ ଷଡ଼ଙ୍ଗୀ ସେହି ଚାମ୍ବରରେ ହିଁ ବସିବେ ୱାଇବି ଖୁରାନିଆ, କେବଳ ନାଁ ପରିବର୍ତ୍ତନ ହୋଇଛି, ଅରୁଣ ଷଡ଼ଙ୍ଗୀଙ୍କ ନେମ୍ପ୍ଲେଟ୍ ବାହାରି ଯାଇଛି ଏବଂ ନୂଆ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ନେମ୍ପ୍ଲେଟ୍ ଲାଗିସାରିଛି। ତେଣୁ ଆଜିଠାରୁ ପୋଲିସ ଡିଜି ଭାବରେ ଯେତେବେଳେ ୱାଇବି ଖୁରାନିଆ ଦାୟିତ୍ୱ ନେଉଛନ୍ତି ନିଶ୍ଚୟ ତାଙ୍କ ପାଇଁ ମଧ୍ୟ ଏକ ବିରାଟ ଉପଲବ୍ଧି ଏବଂ ଅନେକ ଗୁରୁ ଦାୟିତ୍ୱ ତାଙ୍କ ହାତରେ ସରକାର ଅନେକ ବିଶ୍ୱାସ ଏବଂ ଭରସା କରିଦେଇଛନ୍ତି। ତେଣୁ ସେ ସବୁ ବିଶ୍ୱାସ ଉପରେ ବା ଭରସା ଉପରେ ସେ କେମିତି ଛିଡ଼ା ହେଉଛନ୍ତି ତାହା ମଧ୍ୟ ସମୟ ସ୍ପଷ୍ଟ କରିବ, ଏକ ଲମ୍ବା ସମୟ ତାଙ୍କ ହାତରେ ରହିବ ଏବଂ ରାଜ୍ୟକୁ ଠିକ୍ ଭାବରେ ବୁଝିବା ଏବଂ ସେ ଅନୁସାରେ ଆଇନ ଶୃଙ୍ଖଳା ଦିଗରେ ପଦକ୍ଷେପ ନେବା ଏହାର ମଧ୍ୟ ଅନେକ ମାତ୍ରାରେ ଆବଶ୍ୟକତା ରହିଛି ଏବଂ ଏହାରି ଭିତରେ ଆମେ ଦେଖୁଛେ ଅନେକ କିଛି ପରିବର୍ତ୍ତନ ମଧ୍ୟ ହୋଇଛି, ଆଇନର ଧାରାରେ ପରିବର୍ତ୍ତନ ଆସିଛି, ଅନେକ ପ୍ରକାର ଆଇନରେ ପରିବର୍ତ୍ତନ ଆସିଛି, ସେସବୁକୁ ବର୍ତ୍ତମାନ ରାଜ୍ୟରେ କାର୍ଯ୍ୟକାରୀ କରାଇବା, ପୋଲିସ ସଠିକ୍ ଭାବରେ ସେସବୁ ଦଫାକୁ ବୁଝିବା ଏ ମଧ୍ୟ ପୋଲିସ ପାଇଁ ଏକ ବଡ଼ ଆହ୍ୱାନ ରହିଛି। ଏସବୁ ଦିଗରେ ମଧ୍ୟ ୱାଇବି ଖୁରାନିଆ ନିଶ୍ଚୟ କାର୍ଯ୍ୟ କରିବେ, କାରଣ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜେସ୍ ଆମେ ଦେଖୁଛେ ପ୍ରତିଦିନ କିଛି ନୂଆ ନୂଆ ଚ୍ୟାଲେଞ୍ଜେସ୍ ଆସୁଛି, ଡିଜିଟାଲର ଅଭିବୃଦ୍ଧି ସହିତ ସାଇବର କ୍ରାଇମ ମଧ୍ୟ ବଢ଼ୁଛି, ସେ ଦିଗରେ ମଧ୍ୟ ପୋଲିସ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନେବ ତା ଉପରେ ନଜର ରହିବ। ତେଣୁ ଅନୁମାନ କରାଯାଇପାରେ ଯେତେବେଳେ ୱାଇବି ଖୁରାନିଆଙ୍କର ଅଭିଜ୍ଞତା ଯଥେଷ୍ଟ, ବିଭିନ୍ନ ଜାଗାରେ କାର୍ଯ୍ୟ କରିଛନ୍ତି, ବିଭିନ୍ନ ପଦବୀରେ ବିଭିନ୍ନ ସମୟରେ ରହିଛନ୍ତି ଏବଂ ସେସବୁ ଅଭିଜ୍ଞତା ଅନୁଭବ ବର୍ତ୍ତମାନ ନିଜ ପଦବୀ ପାଇଁ ସେ ବ୍ୟବହାର କରିବେ, ଅର୍ଥାତ୍ ରାଜ୍ୟରେ ପୋଲିସ ଡିଜି ଭାବରେ ଦାୟିତ୍ୱ ନେବା ପରେ ସେସବୁ ସେ ବ୍ୟବହାର କରିପାରନ୍ତି। ତେଣୁ କିଛି ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଆସିପାରେ ଏବଂ ଏ ଚର୍ଚ୍ଚା ମଧ୍ୟ ହେଉଛି, ଯେଉଁମାନେ ୱାଇବି ଖୁରାନିଆଙ୍କ ସଂସ୍ପର୍ଶରେ ରହିଛନ୍ତି ବା ଅଛନ୍ତି ସେମାନେ ସର୍ବଦା କୁହନ୍ତି କି ୱାଇବି ଖୁରାନିଆ କିଭଳି ଭାବରେ କାର୍ଯ୍ୟ କରନ୍ତି, ତାଙ୍କ କାର୍ଯ୍ୟଶୈଳୀ ଅନ୍ୟମାନଙ୍କ ଠାରୁ କିଛିଟା ଭିନ୍ନ ରହିଥାଏ। ତେଣୁ ଅନୁମାନ କରାଯାଇପାରେ ଯେତେବେଳେ ୱାଇବି ଖୁରାନିଆ ନୂଆ ସରକାର ପରିବର୍ତ୍ତନ ହୋଇଛି ଏବଂ ଏଭଳି ଏକ ସମୟରେ ଦାୟିତ୍ୱରେ ଆସୁଛନ୍ତି, ତେଣୁ ବହୁତ କିଛି ନୂଆ ମଧ୍ୟ କରିପାରନ୍ତି ଏବଂ ବହୁତ କିଛି ଖାସ୍
योजना मध्य वाइबि खुरानियांकर रही पारे। किसी समय तलर चित्र जितेबाला पुलिस मुख्यालय में पहुंची वाइबि खुरानिया और तांक सहित उपस्थित थिले विदायी पुलिस डीजीपी अरुण सरंगी एवं उभयों मध्य किसी समय भाव विनिमय होता एवं परस्पर परस्पर को शुभेच्छा जनई जड़े आज विदाय नौ आउ जड़े आज नुआक दायित्व ने तेणु दुईजों भितर जो वार्तालाप होता से वार्तालाप कौन थी समस्त मनरे अनेक उत्साह रण साधारणत तो पुलिस डीजीपी पाखे सारा राज्यर सूचना रही था योजना कौन रही पुलिस किभली भाव में पुलिस कार्य कर तमाम दिगरे से अनुध्यान करते तेणु से सबू सूचना बा से सबू मेसेज निश्चय वाइबि खुरानिया से देते और योजना रणनीति संपर्क में अवगत कराइए और ताकू आधार कर वर्तमान वाइबि खुरानिया राज्य में कार्य आरंभ करेंगे।